ଗନ୍ତବ୍ୟ ପଥ ଥିଲା ଜୀବନ ଜୀବିକା ଅନ୍ୱେଷଣ ଲକ୍ଷ୍ୟର, ଗନ୍ତବ୍ୟ ପଥ ଥିଲା ଜୀବନ ଜୀବିକାରୁ ଫେରି ସ୍ୱଳ୍ପ ବିଶ୍ରାମ ନେବା ସମୟର, ଲକ୍ଷ୍ୟ ଥିଲା ଦୂରଦେଶୀ ବନ୍ଧୁ ନିଜ ପ୍ରିୟଜନଙ୍କ ନିକଟରେ ସ୍ନେହ ମମତା ବାଣ୍ଟିବାର, ଆଉ କାହାର ଲକ୍ଷ୍ୟ ଥିଲା ସ୍ୱଗୃହରେ ପହଞ୍ଚି ପିତା ମାତା ପୁତ୍ର ପୁତ୍ରୀଙ୍କ ସହିତ ସମୟ ବିତେଇବାର। କିନ୍ତୁ ଜାଲ ବିଛେଇ ଛକି ବସିଥିଲା ଯମ ରୂପକ ବ୍ୟାଧ, ସେହି ଲୌହ ଦାନବ ନିମିଷକ ମଧ୍ୟରେ ଶହ ଶହ ଖୁସିକୁ ଛଡ଼େଇ ନେଇଛି। ଆଜି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱରର ବାହାନଗାରେ, ଓଡ଼ିଶା ଇତିହାସରେ ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା, ଶହ ଶହ ଲୋକଙ୍କ ମୃତ୍ୟୁ, ଶହ ଶହ ଲୋକ ଆହତ। ଭଗବାନ କରନ୍ତୁ ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପ୍ରିୟ ପରିଜନଙ୍କ ମନରେ ଜୀବନର ସବୁ ଦୁଃଖକୁ ଭୁଲି ବଞ୍ଚିବାର ସାହସ ଆସୁ। ଜୟ ଜଗନ୍ନାଥ।